କଂଗ୍ରେସ ବି ଫାଇନାଲ କରିସାରିଛି। ସେମାନେ ଯେଉଁ କୋଆଲିସନ କରିବେ ବୋଲି ଦୁଇ ମାସ ହେଲା ଘଣ୍ଟାଘଣ୍ଟି ହେଲେ କୁଣ୍ଡିଆ ଖୁଣ୍ଡି ହେଲେ ମୋଦିର ନବୀନର, ସେଇଥିପାଇଁ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଦେଇ ଜାକି ଦେଇଛି। କାଲି ବାହାରିଛି 18 ବିଜେପିର, ବିଜେଡ଼ିର, ବିଜେପିର ବାହାରିଲା ପରେ ଏଥର 80% ଯୁବକ ଯୁବତୀକି ଦେଇଛନ୍ତି କଂଗ୍ରେସ, ଏମ୍ଏଲ୍ଏ ଦେଇଛନ୍ତି, ଏମ୍ପିରେ ଦେଇଛନ୍ତି, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରେ ଖୁବ୍ ଭଲ ହେବ। କାରଣ ଆମେ ଯେଉଁ ଗାଁ ଗହଳି ଯାଉଛୁ, ଯେଉଁଭଳି ଆକ୍ସେପ୍ଟ ହେଉଛନ୍ତି ଲୋକ ଏ ଦରଦାମ ଉପରେ, ଏ ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଚାଷୀମାନେ ଯେଉଁଭଳିଆ ଆସିକି ଆଲିଙ୍ଗନ କରୁଛନ୍ତି, କଂଗ୍ରେସ ଭଲ କରିବ 2024 ନିର୍ବାଚନରେ। ମୁଁ କହିପାରିବିନି ଶରଦ ପଟ୍ଟନାୟକ କହିବେ ଅଜୟ କୁମାର, କିନ୍ତୁ ମୁଁ ଏତିକି ଜାଣିଛି 75-80% ଯୁବକ ଯୁବତୀକୁ ଦିଆହେଉଛି, ସେଥିରୁ 65% ନୂତନ ଯୁବକ ଯୁବତୀକୁ ଦିଆହେଉଛି। ଯେଉଁ ସବୁ ଜାଗାରେ ବିଜେପି ହେଭି ୱେଟ୍ ଲଢିବେ, ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ, ଏହିସବୁ ଜାଗାରେ କଂଗ୍ରେସ କେମିତି, ସେଥିରେ ବି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଆହେବ। ଆମର ଚାରିଆଡୁ ଆମେ ଯୋଗାଡ଼ ଯନ୍ତ୍ର କରିଛୁ, ସବୁଠି ଆମର ଭଲ କ୍ୟାଣ୍ଡିଡେଟ୍ ଦିଆହେବ, ସେଇଥିପାଇଁ ଲାଷ୍ଟକୁ ଦିଆହେଉଛି କଂଗ୍ରେସ କ୍ୟାଣ୍ଡିଡେଟ୍। ମୁଁ ସ୍ୱଷ୍ଟ କରିଦେବାକୁ ଚାହେଁ, ବିଜେଡି ପାଣ୍ଡିଆନ ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣାଇଛନ୍ତି। 10 ଦିନ ହୋଇଗଲାଣି, 10 ଦିନ ହେଲାଣି ତାଙ୍କର ସୁପ୍ରିମ ନବୀନ ବାବୁ, ପାଣ୍ଡିଆନ ବବି, ତା ସହିତ ଯୋଗସୂତ୍ର ରଖି ଫାଇନାଲ କରି ତାକୁ କହିଛନ୍ତି, ତମେ ଏମ୍ପିରେ ଠିଆ ହେବ ନା ଏମ୍ଏଲ୍ଏରେ ଠିଆ ହେବ, ଏବଂ ଖାଲି ସେତିକି ନୁହଁ, ବିଜେପିରୁ ଆସି ନିମନ୍ତ୍ରଣ, ତମେ ଜଟଣୀ ଏମ୍ଏଲ୍ଏରେ ଠିଆ ହେବ, କଂଗ୍ରେସର ତ ମୁଁ ଅଛି ନିଜେ, ତା ପାଇଁ ଖୁସିରେ ସେ ଜିତିବ, କଂଗ୍ରେସରୁ ଯଦି ସେ ନମିନେସନ କରେ ବିପୁଳ ସଂଖ୍ୟାରେ ଜିତିବ, ତାକୁ ଏମିତି ମାନେ ଟେମ୍ପ୍ଟେଡ୍ କରାଇ ଦେଇଛନ୍ତି, ଉତ୍ସାହିତ କରାଇ ଦେଇଛନ୍ତି, ଯାହାକି ମୁଁ ତାକୁ ବୁଝେଇ ବୁଝେଇ 7-8 ଦିନ ଆଣି ସେ ଜଏନ୍ କରିଛନ୍ତି, ତାକୁ ଡେଟ୍ ଦେଇଥିଲେ ବିଜେଡ଼ିରେ ମନ୍ମଥ, ପାଣ୍ଡିଆନ ଓ ବବି ଆଉ ନବୀନ ବାବୁ ଏମ୍ପି ଲଢ଼। ମୁଁ ରାଜି ନୁହଁ ଏମ୍ପିରେ, ମୁଁ ରାଜି ନୁହଁ କୋଉ ଦଳରେ ମୋ ପୁଅ ଠିଆ ହେଉ, ମୋ ପୁଅ 5 ବର୍ଷ ହେଲା କାମ କରିଛି, ଲୋକ ପ୍ରସ୍ତୁତ ଅଛନ୍ତି, ମୁଁ 4 ଦିନ ତଳେ ଡାକିଥିଲି, 15,000 ଲୋକ ଏକାଠି ହୋଇଥିଲେ ଭୋଟର ଭାଇ ଭଉଣୀମାନେ ଗଙ୍ଗପଡ଼ାରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ତମେ କଂଗ୍ରେସରୁ ଫାଇଲ କର, ଦ୍ୱିତୀୟ ଦାୟିତ୍ୱ ଆମର। କେବେ ମୁଁ ଯିବିନି, ସେ ଯଦି ମୋ କଥା ବାହାରେ ନଡ଼େ ଯୋଉ ଦଳରୁ, ସେ ଦଳ ପ୍ରଚାରକୁ କେବେ ଯିବିନି କି ଭୋଟ ଖଣ୍ଡ ମଧ୍ୟ, କାରଣ ମୁଁ ନୀତିବାନ ଲୋକ, ମୁଁ ମରିବି କଂଗ୍ରେସରେ, ଘରେ କହି ଯଦି ପାଇବ କଂଗ୍ରେସ ପତାକା ଘୋଡ଼େଇକି ନେବ, ଏବଂ ବଲା ପର୍ଯ୍ୟନ୍ତ କଂଗ୍ରେସକୁ ଭୋଟ ଦେଉଥିବି, ମୋ ଭୋଟ ଖଣ୍ଡ ମଧ୍ୟ, ସେ ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ, ମୁଁ କେଉଁଠି ପ୍ରଚାର କରିବିନି ପିଅ ବୋଲି, ଯଦି ଲୋକେ ତାଙ୍କ ଇଚ୍ଛାରେ ମୋ ପୁଅ ବୋଲି ଦେବେ ମୁଁ ସେଥିରେ କହିପାରିବିନି, କିନ୍ତୁ ମୁଁ ପ୍ରଚାରକୁ ଯିବିନି, ଭୋଟ ଖଣ୍ଡ ଦେବିନି, ମୋର ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ଅଛି, ଲାଷ୍ଟ ମୋମେଣ୍ଟରେ ବି ଅଛି, ସେ ଜଟଣୀ ନମିନେସନ ଯଦି କରେ ଏମ୍ଏଲ୍ଏରେ, ଖୁସିରେ ଜନସାଧାରଣ ତାକୁ ଜିତେଇ ଦେବେ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।